14 ବର୍ଷ ହେଲା ମେ କହୁନା ନା ଅଳ୍ପ ହେଲା ନା ବାକି ଜିନିଷ ତ କ'ଣ ଲାଗେ ଲୋକ ତ ଠିଆ ଠିଆ କରି ଗଲେ ନା କ'ଣ ଠିଆ ଠିଆ ଟିକେ ବାଡ଼େଇ ଦେଇ ପଳେଇଲା ଆଉ କ'ଣ ସିନ୍ ଅଛି ଲାଗୁନି କହୁଣି ମାରେ କହୁଣି କହୁଣି ବସୁନି ଏଥିରେ ଡବଲ ବସୁନି ଏମିତି ବସୁନ ଭାଙ୍ଗୁ ତୋର ଧରି ହଉଛି ମହାଭାରତର ଜୁଆ କାଳରେ ନିଜ ସ୍ତ୍ରୀକୁ ବାଜି ଲଗାଇ ଧର୍ମରାଜ ଯୁଧିଷ୍ଠିର କଣ ଜାଣିନଥିଲେ ଯେ ସେ ହାରିଗଲା ପରେ ତାଙ୍କ ସ୍ତ୍ରୀଟା ଅନ୍ୟାନ ହୋଇଯିବ ବୋଲି ତଥାପି ସେ ହେଲେ ଧର୍ମରାଜ ଯୁଧିଷ୍ଠିର ମୁଁ ହେଇଗଲି ଗୋଟେ ଇଜ୍ଜତ ହରା ଲକ୍ଷ୍ମୀ ଚୋରା କିଛି କାମରେ ଆସିବନି ଶେଷରେ ତମେ ଆମ ପରିବାର ପାଇଁ ତମକୁ ବଞ୍ଚିବାକୁ ହବ ସେଇଥିପାଇଁ ବିଷ ଖାଇ
ନହେଲେ ତୋ ଭାଇ ଆଉ ଭାଉଜକୁ ଜନ୍ମରେ
ଭାଙ୍ଗିଲେ ମାନେ ଅଛି Thank you.